ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଏ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଛୋଟ ଗାର୍ଡ଼େନ୍। ଆମେ ଯେହେତୁ ଭଡ଼ା ରହିଛୁ, ଆମର ଏଠି ଗଛ ଫଛ ଲଗେଇବାକୁ କିଛି ସୁବିଧା ନାହିଁ। ତ ସବୁଆଡ଼େ ପୁରା ସିମେଣ୍ଟ। ମୁଁ କୁଣ୍ଡରେ କିଛି ଗଛ ଲଗେଇଛି। ଏଇଟା ହେଉଛି ମୋର ଧଳା ମନ୍ଦାର ଗଛ। ସବୁଦିନ ପୂଜା କରିବା ପାଇଁ କିଛି ଫୁଲ ଦରକାର। ଏଇଟା ହେଉଛି ଲାଲ ମନ୍ଦାର। ଏଇଟା ସବୁ ଲାଲ ମନ୍ଦାର। ଏଇଟା ଗୋଲାପୀ, ଗୋଲାପୀର ଛୋଟଟା। ଆଉ ଗୋଟେ ଅଛି ଗୋଲାପୀର ଦେଖାଉଛି। ଦେଖ, ଏଇଟା ବଡ଼ ଗୋଲାପୀର, ବଡ଼ ମନ୍ଦାରଟା। ଏଇଟା ସବୁ କିଛି ଫୁଲ ନହେଲେ ପୂଜା କରିବାକୁ ସକାଳୁ ଶାନ୍ତି ଲାଗିବନି। ଏଇଟା ତ ମାଟିଆ ମନ୍ଦାର। ଏଇଟା କମନ୍, ସବୁଆଡ଼େ ସମସ୍ତଙ୍କ ପାଖରେ ଥିବ। ଏଇଟା ହେଉଛି ଅଶୋକ, ଧଳା ଅଶୋକ। ଏଇଟା ପିଙ୍କ ମନ୍ଦାରଟା। ଏଇଟା ଲାଲ ଅଶୋକ। ଏଇ ଫୁଲ ନାଁଟି ମୋର ମନେ ନାହିଁ। ଏଇଟା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ଏଇଟା ଅପରାଜିତା, ଫୁଟିନି ଆଜି। ଏଇଟା ସୁଗନ୍ଧରାଜ। ଆର ତ ଏବେ ନାହିଁ ଇଏ ଟାଇମ୍। ଏଇଟା ହେଉଛି ଭୃସଙ୍ଗ ଗଛ ଗୋଟେ ଲଗେଇଛି। ଏଇଟା ତ ନିହାତି ଦରକାର। ଏଇଟା ଟଗର ଗଛ। ଏରା ସବୁ ବର୍ତ୍ତମାନ ଖାଇଯାଇଛି ପୋକ। ଟଗର, ତରାଟ ସବୁ ପୋକ ଖାଇଯାଇଛି। ତା ଦେହରୁ ବେଶୀ ଫୁଲ ବାହାରୁନି। ଆଉ ସବୁଦିନ କିଛି ଫୁଲ, ଫ୍ରେଶ୍ ଫୁଲ ଆଣିକି ଠାକୁର ପୂଜା କଲେ ବହୁତ ଶାନ୍ତି ଲାଗେ। ସବୁବେଳେ ତ ଆଉ କିଣିକି ଆଣି ହେବନି, ସବୁବେଳେ ଟାଇମ୍ ହେବନି। ଆଉ ନିଜ ବଗିଚାରୁ ଫୁଲ ତୋଳି ଠାକୁର ପୂଜା କଲେ ବହୁତ ଶାନ୍ତି ସବୁବେଳେ ଲାଗେ। ଫୁଲ ବିନା ଯେମିତି ଠାକୁରଙ୍କ ପୂଜାଟା ଅସମ୍ପୂର୍ଣ୍ଣ ଲାଗେ।